ଖଜୁରୀଗୁଡ଼ା ଗ୍ରାମରେ ଜଳ କଷ୍ଟ। ମରାମତିର ନାଁ ଧରୁନି ପ୍ରଶାସନ। 4 ମାସ ହେଲା ନଳକୂଅ ଅଚଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶମନ୍ତପୁରରେ। ପାନୀୟ ଜଳର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ହାଣ୍ଡି ମାଠିଆ ଧରି ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ସ୍ଥିତ ଖଜୁରୀଗୁଡ଼ା ଗ୍ରାମବାସୀ। ଏହି ଗ୍ରାମରେ ଦଳିତ ଏବଂ ପାଇକ ସମ୍ପ୍ରଦାୟର 45ଟି ପରିବାର ଲୋକ ବସବାସ କରନ୍ତି। ଜନସଂଖ୍ୟା 300 ହେବେ। ହେଲେ ଗାଁରେ ଥିବା ତିନୋଟି ନଳକୂଅ ଆଜକୁ 4 ମାସ ହେଲା ଅଚଳ ହୋଇପଡ଼ିଛି। ଏନେଇ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ବାରମ୍ବାର ମରାମତି କରାଦେବା ଲାଗି ମୌଖିକ ଏବଂ ଲିଖିତ ଭାବେ ଜଣାଇଛନ୍ତି। ହେଲେ ହେଲେ ବି କୌଣସି ସୁଫଳ ମିଳୁନାହିଁ। ଗାଁର ଜଗିରାମ ଦଳାଇ, ସୁବାସ ଲମ୍ତା, ସନ୍ନ୍ୟାସୀ ନାୟକ, ଗୁରୁ ପାଇକ, ବୁଡୁରାଇ ପ୍ରମୁଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗାଁର ଏକମାତ୍ର ନଳକୂଅ ଉପରେ 45 ପରିବାର ଲୋକ ନିର୍ଭର କରିଛନ୍ତି। କିନ୍ତୁ ସେହି ନଳକୂଅରେ ମଧ୍ୟ ଠିକ୍ ଭାବରେ ପାଣି ବାହାରୁ ନାହିଁ। ହେଲେ ଘଣ୍ଟା ଘଣ୍ଟା ଧରି ମହିଳାମାନେ ନଳକୂଅ ଆଗରେ ହାଣ୍ଡି, ମାଠିଆ, ବାଲ୍ଟି ଧରି ଛିଡ଼ା ହେଉଛନ୍ତି। ବେଳେ ବେଳେ ଏହି ସାମାନ୍ୟ ପାଣି ମୁନ୍ଦିଏ ପାଇଁ କଳି ଝଗଡ଼ା ହେଉଥିବା ମଧ୍ୟ କୁହାଯାଇଛି। ଗାଧୁଆ ପାଧୁଆ, କପଡ଼ା ସଫା କରିବାରେ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ଗାଁରେ ପାଣିର ସୁବିଧା ନଥିବାରୁ ଗ୍ରାମବାସୀ କୌଣସି ବିକଳ୍ପ ନ ପାଇ ଶେଷରେ ଗାଁ ନିକଟସ୍ଥ ଏକ ଚାଷ ଜମିରୁ ବାହାରୁଥିବା ଦୂଷିତ ଜଳକୁ ବ୍ୟବହାର କରି ଆସୁଥିବା ମହିଳାମାନେ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ତୁରନ୍ତ ଦୃଷ୍ଟି ଆକର୍ଷଣ କରି ସ୍ଥାୟୀ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବିଭାଗୀୟ କର୍ମୀ କନିଷ୍ଠ ଯନ୍ତ୍ରୀ ଶ୍ରୀ ସଞ୍ଜୀବ କୁମାର ଅଲ୍ଲୀଙ୍କୁ ମୋବାଇଲ ଫୋନ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ 2 ଦିନ ମଧ୍ୟରେ କର୍ମଚାରୀମାନଙ୍କୁ ପଠାଇ ଖଜୁରୀଗୁଡ଼ା ଗ୍ରାମ ସମେତ ପିଣ୍ଡାପଦର ପଞ୍ଚାୟତର ସମସ୍ତ ଗ୍ରାମରେ ଅଚଳ ଥିବା ନଳକୂଅ ସଜାଡ଼ି ଦେବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ନଳକୂଅ ଗୁଡ଼ିକ ମରାମତି କରିବା ବିଳମ୍ବ ହେଲେ ଜଳ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୋ ନାଁ ସୁକାନ୍ତି। ଆମ ନାଁ, ଗାଁର ନାଁ ହେଲା ଖଜୁରୀଗୁଡ଼ା। ଆମର ଅସୁବିଧା ହେଉଛି, ପାଣି ଘଣ୍ଟା ଘଣ୍ଟା ମରିଲେ ବି ପାଣି ବାହାରୁ ନାହିଁ। ନାଳର ପାଣି ଆଣିକି ଖାଉଛୁ। ନଳକୂପ ବିଶେଷ ଗୋଟେ, ଦୁଇଟା, ଚାରିଟା ଅଛି। ଗୋଟେ ଆଗ ଚାଲିଛି, ଆଉ ତିନିଟା ଖରାପ ହେଇଯାଇଛି। ନାଇଁ, ବିଡିଓକୁ କହିଛୁ, ପଞ୍ଚାୟତ ଅଫିସରେ କହିଛୁ, କେହି ତ ମାନୁନାହାନ୍ତି। ଆମ ଗାଁରେ ଯଦି ପାଣି ଜଲ୍ଦି ମିଳିବ ନାହିଁ, ତାହେଲେ ଗାଁର ମହିଳାମାନେ ସମସ୍ତେ ଯାଇକି ହାଣ୍ଡିରେ ହାଣ୍ଡି ଧରିକି ଯାଇକି ପଞ୍ଚାୟତ ଅଫିସରେ ଯାଇକି ହାଲ୍ଲା କରିବେ। ଆଉ ନାଳ ପାଣି ପିଇଲେ ବି ଭଲ ନାହିଁ, ରୋଗ ହବ। ଖାସ ଆମେ ସାମାଜିକ ଦେଇଛୁ ଫଟୋ। ସେ ହାଣ୍ଡି ମଧ୍ୟ ଠିଆ ହେଇକିନା ଫଟୋ କାଢ଼ି ନେଇଛି। ସେ କେଳୁ ଆମକୁ ପାଣି ସୁବିଧା କରିଦେଉନାହିଁ। ଅସୁବିଧା ହେଉଛି। ପିଲାମାନେ ଟିକେ ପାଣି ପାଇଁ ବୁଲିକରି ବହୁତ ଖଣ୍ଡ ଧରି ମାରୁଛନ୍ତି, ବୋରିଂରେ ପାଣି ବାହାରୁ ନାହିଁ।